ହାଇ ସାଙ୍ଗମାନେ, ମୁଁ ଓଡ଼ିଆ ପୁଅ ରାଜୁ। ଆଉ ମୁଁ 90 ଦିନର ଚ୍ୟାଲେଞ୍ଜ ନେଇଛି। ଆଜି ଡେ 1 ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ଏଥିପାଇଁ ଚ୍ୟାଲେଞ୍ଜ ନେଇଛି ଯେ ଦେଖ, ମାନେ ମୁଁ 17 ପ୍ଲସ୍ ହେଇଥିଲା ମୁଁ ବେଙ୍ଗଲୋର ଆଇଲିଣି। ହେଇଗଲାଣି ମୋର 4 ବର୍ଷ ହେଇଗଲାଣି। ଏଇ 26ରେ ହେବ 5 ବର୍ଷ। ହଁ, 5 ବର୍ଷ ହେଇଯିବ। ଆଉ 5 ବର୍ଷ ଭିତରେ ମୁଁ କାମ କରୁଛି, ସବୁ କିଛି କରିଛି, ପଇସା ଦେଇଛି, ସବୁ କିଛି କରିଛି, ହେଲେ ମୋ ବାପା ମାଆଙ୍କୁ ଖୁସି ଦେଇପାରିଲିନି। କାହିଁକି ନା ଦେଖ, ଆମର ଗୋଟେ ଘର ହେଲା, ଦେଇ ବାହାର ହେଲା, ସବୁ କିଛି ହେଲା, ସେଟାରେ ପଇସା ଦରକାର ନା। ଆଉ ସେଥିପାଇଁ ଆଉ ମାନେ କିଛି ହେଇନାହିଁ। ଆହୁରି ଅଛି ଆମର ଦୁନିଆ ଦେନ, ମାନେ ପଇସା ସୁଝିବା ପାଇଁ। ଆଉ ମାନେ ଖଟିଲେ ବି କିଛି କରିହେବନି ଭାଇ। ଆଉ ମାନେ ଖଟି କେତେ ଖଟିବୁ ପୁଣି? ଆଉ ମାନେ 8 ଘଣ୍ଟା ଖଟିବୁ, ଡେଲି କାମ କରିବୁ, ମାସ ଶେଷକୁ 17,000 ଆସିବ। ତା ଭିତରେ ଖାଇବା, ରୁମ୍ ଭଡ଼ା, ଇଏ ସିଏ ସବୁ ଦେଇ ଦେଇକି ଆଉ ବଳିବ କେତେ? 12-13 ହଜାର ବଳିବ, ବାସ୍। ସେତିକି ଦେନେ କ'ଣ କିଛି ହେବ କି କୁହନି? ବାସ୍, ସେଥିପାଇଁ ମାନେ ମୋ ବାପା ବୋଉ ମାନେ ସିଏ ତାଙ୍କ ଖୁସି ପାଇଁ ଏଇ ଭିଡ଼ିଓଟା ବାସ୍ କରୁଛି। 90 ଦିନ ତ କିଛି ନୁହେଁ, ହେଲା। ଆଉ ଏଇଟା ତ ମୋ ଚ୍ୟାଲେଞ୍ଜ ନୁହେଁ, ଏଇଟା ଆପଣଙ୍କ ଚ୍ୟାଲେଞ୍ଜ। ମୋ ଚ୍ୟାଲେଞ୍ଜ, ମୁଁ ଚ୍ୟାଲେଞ୍ଜ ନେଇ କ'ଣ କରିବି? ଖାଲି ଭିଡ଼ିଓ ବନେଇଦେବି, ଆଉ କିଛି ବି ହେବନି। ବାସ୍, ତମେ ଚାହିଁଲେ ମୁଁ ମାନେ ମୁଁ ଆଗକୁ ଯିବି, ତମେ ଚାହିଁଲେ ବି ନ ଯାଇପାରିବି। ବାସ୍, ସେଟା ତମ ଚ୍ୟାଲେଞ୍ଜ, ସେଟା ତମ ଉପରେ ଡିପେଣ୍ଡ କରେ କି କ'ଣ କରିବ, କ'ଣ ନାହିଁ। ବାସ୍, ଆଉ ଏଇଟା ବି ମୋର ଫାଷ୍ଟ ବ୍ଲଗ୍। ମୁଁ କିଛି ଜାଣିନାହିଁ କ'ଣ କୁହନ୍ତି, କ'ଣ ନାହିଁ। ତଥାପି ମୁଁ ହାର ମାନିବିନି। ଏ 90 ଦିନ ପୁରା କଣ୍ଟିନ୍ୟୁ ଭିଡ଼ିଓ ପକାଇବି, ଦେଖିବି, ଯାହା ହେବ ଦେଖାଯିବ। ବାସ୍, ମୋ ବାପା ମାଆଙ୍କ ପାଇଁ ତ ଏତିକି ତ କରିପାରିବି ନା। ଆଉ ମାନେ ଯିଏ ଯାହା କହୁ ଯାହା କହୁ, ମୋତେ କିଛି ଫରକ ପଡ଼ିବନି। ବାସ୍ ଏତିକି, ମୁଁ 90 ଦିନ ଏଇଖିଣା କଣ୍ଟିନ୍ୟୁ ଭିଡ଼ିଓ କରିବି। ବାସ୍, ଚ୍ୟାଲେଞ୍ଜ କରିଛି ମାନେ ମୁଁ କଣ୍ଟିନ୍ୟୁ କରିବି ମୋ ବାପା ମାଆଙ୍କ ଖୁସି ପାଇଁ। ବାସ୍, କାମ କରିବି। ଜଷ୍ଟ ଫେରିକି ନାଇଟ୍ ଡ୍ୟୁଟି, ନାଇଟ୍ ଡ୍ୟୁଟି ଆସିକି ବହୁତ ମାନେ ନାଇଟ୍ ଡ୍ୟୁଟିରେ ବହୁତ ଗାଳି ଇଏ ସିଏ ଶୁଣି ଶାଣିକି କ'ଣ କରିବି ଭାଇ? ଆଉ ମାନେ ମୁଁ କ'ଣ କହିବି? ଆଉ କିଛି କହିବା ପାଇଁ ଚାହୁଁନାହିଁ। ବାସ୍, ଆଜି ଡେ 1, ଡେ 2ରେ ଆଉ ଗୋଟେ ଭିଡ଼ିଓ ଆସିବ। ବାସ୍ ଏତିକି। ଇଏ ଲାଇକ୍ ପ୍ଲିଜ୍ କର, ଫଲୋ କର, ଆଉ ଆଉ କିଛି ବି ନୁହେଁ। ବାସ୍, ତମେ ଚାହିଁଲେ ସବୁ କିଛି ହେବ ଭାଇ। ତମେ ଚାହିଁଲେ ସବୁ କିଛି ହେବ, ବୁଝିଲ ନା? ବାସ୍, ସବୁ ସମିତିକି ସପୋର୍ଟ କଲ। ବାସ୍, ମୋତେ ଗୋଟେ ଥର ଚାନ୍ସ ଦିଅ, ଗୋଟେ ଥର। ବାସ୍, ମୋ ବାପା ମାଆଙ୍କ ଖୁସି ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି। ମୋତେ ବହୁତ କଷ୍ଟ ଲାଗୁଛି ୟାର। ମାନେ ଯେଉଁ ବୟସରେ ମୋ ବାପା ମାନେ ବସିକି ଖାଇବା କଥା, ସେଇ ବୟସରେ ଯାଇ ଖଟୁଛନ୍ତି, କାମ କରୁଛନ୍ତି, ସବୁ କିଛି କରୁଛନ୍ତି ଖାଲି ଆମରି ପାଇଁ। ହେଲେ କ'ଣ କରିବି? ଖଟିବି କିଛି କରିହେବନି ଭାଇ। ଖଟିକି କିଛି କରିହେବନି। କିଛି କରିବା ପାଇଁ ହେଲେ କ'ଣ କରିବି ମୁଁ ଜାଣିପାରୁନି। ବାସ୍, ଏଇ ଭିଡ଼ିଓ କରୁଛି, ଦେଖିବି କ'ଣ ହେଉଛି, କ'ଣ ନାହିଁ। ତାପରେ ଦେଖିବା କ'ଣ ହେଉଛି। ଆମ ଭାଗ୍ୟ କେଉଁଠି କ'ଣ ନେଉଛି ଠିକ୍ ନାହିଁ। ଏଇଟା ତ ଆଗରୁ ମୋ ଭାଗ୍ୟ ଭଲ ଥିଲା, ଏବେ ଟିକେ ମାନେ 2 ମାସ ହେଇଛି ଖରାପ ପଡ଼ିଲା। ଆଉ ଏ ଖରାପ ଟାଇମ୍ରେ ମୋତେ ବହୁତ ଲୋକ ଛାଡ଼ି ଯାଇଛନ୍ତି, ବନ୍ଧୁବାନ୍ଧବ, ସାଙ୍ଗସାଥି ସବୁ। ସାଙ୍ଗସାଥି ଅଛନ୍ତି କିଛିଟା, ମାନେ ମାନେ ଖରାପ ଟାଇମ୍ରେ କିଏ ଅଛନ୍ତି, ତାକୁ ତ ମୁଁ କେବେ ଭୁଲି ପାରିବିନି। ଆଉ କିଏ ଛାଡ଼ି ଯାଇଛନ୍ତି, ତାକୁ ବି ଭୁଲି ପାରିବିନି। କାହିଁକିନା କିଏ ଛାଡ଼ି ଗଲା ତାଙ୍କୁ ବି ଭୁଲି ପାରିବିନି, କିଏ ରହିଛି ତାଙ୍କୁ ବି ଭୁଲି ପାରିବିନି। କାହିଁକିନା ଏଇଟା ମୁଁ କହିବି ପଛରେ। ବାସ୍, ଏତିକି କହୁଛି। ଡେ 1ରେ ଭିଡ଼ିଓ ଦେଖ, ଡେ 2ରେ ଭିଡ଼ିଓ ଆସିବ। ବାସ୍, ଧନ୍ୟବାଦ। ଆଉ କ'ଣ କହିବି? ମୁଁ ଯାଉଛି ରୋଷେଇ କରିବି, ରୋଷେଇ କରି ଖାଇମି, ଖାଇ ଶୋଇମି, ଫେର ନାଇଟ୍ ଡ୍ୟୁଟି ଉଠିକି ଫେର ଯିବି। ଧନ୍ୟବାଦ, ରହୁଛି।